ଗାଡ଼ି କିଣା ହେଲା ସେଇ ଟାଇମ୍ରେ ବି ପଇସା ମାଗିଛନ୍ତି ସେମାନେ, ମାରାପିଟା ବି କରନ୍ତି, ଟାଣି ଟୁଣି ଆଣନ୍ତି। ତାଙ୍କ ହଜବେଣ୍ଡର ଯେଉଁ ଅଲଗା ଝିଅ ସହିତ ସମ୍ପର୍କ ଥିଲା, ମୁଁ ସେ କଥା ଜଣେଇବାରୁ ମୋତେ ଆହୁରି ଟର୍ଚର କଲେ। ଏଭଳି ଅଭିଯୋଗରେ ମୁଁ ଅତ୍ୟନ୍ତ ମର୍ମାହତ। ଡାଉରୀ କଥା ତ ସେ ଗୋଟେ ବହୁତ ବଡ଼ କଥା, ମୁଁ ଏ ସଂକ୍ରାନ୍ତ ସମ୍ପୂର୍ଣ୍ଣ ଭିତ୍ତିହୀନ। ନିର୍ଯାତନା ଅଭିଯୋଗକୁ ବାଏ ବାଏ ଉଡ଼ାଇ ଦେଲେ ବିଜେଡି ବିଧାୟକ, କହିଲେ ଯୌତୁକ ନିର୍ଯାତନା ଅଭିଯୋଗ ଭିତ୍ତିହୀନ, ପୁଅ ବୋହୂ ଚାହିଁଲେ ହୋଇପାରିବ ବିବାଦର ସମାଧାନ। ବୋହୂଙ୍କ ନିର୍ଯାତନା ଅଭିଯୋଗର ଜବାବ ରଖିଲେ ବିଜେଡି ବିଧାୟକ ଶଶିଭୂଷଣ ବେହେରା। ଶଶିଭୂଷଣ କହିଛନ୍ତି ଅଭିଯୋଗ ଭିତ୍ତିହୀନ। 2 ବର୍ଷ ତଳେ ବୋହୂଙ୍କ ବାପା ଆସି ତାଙ୍କୁ ନିଜ ଘରକୁ ନେଇଯାଇଥିଲେ। ବୋହୂ ବିବାହ ପରେ ଆମ ଘରେ ମାତ୍ର 1 ମାସ 11 ଦିନ ରହିଥିଲେ। 2 ବର୍ଷ ପରେ ଏଭଳି ଅଭିଯୋଗ ଆସିବା ମୋତେ ମର୍ମାହତ କରିଛି। ଯୌତୁକ ନିର୍ଯାତନା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଶଶିଭୂଷଣ। ସେପଟେ ବୋହୁ ରୋନାଲିଙ୍କ ବାପା ତଥା ଶଶିଭୂଷଣଙ୍କ ସମୁଦି କହିଛନ୍ତି ଝିଅ ଉପରେ ନିର୍ଯାତନା ହୋଇନଥିଲେ ସେ ବାପ ଘରେ ରହୁନଥାନ୍ତା। ବିଧାୟକ ନିଜର ଭାବମୂର୍ତ୍ତି ବଞ୍ଚାଇବା ପାଇଁ ମିଛ କହୁଥିବା ସେ ଅଭିଯୋଗ କରିଛନ୍ତି। ବାର ପଇସା କଥା କୁହନ୍ତି, ଫେଲୋସିପ୍ କଥା ପଚାରନ୍ତି। ମୋତେ ରାଜୀବ ଗାନ୍ଧୀ ଫେଲୋସିପ୍ ମିଳୁଥିଲା, ସେ କଥା ମୋତେ ବାର ବାର ପଚାରନ୍ତି, କେତେ ଟଙ୍କା ମିଳେ, ଏଗୁଡ଼ା ତୁ ଆଣିବୁ। ଆଉ ତାଙ୍କର ଗୋଟେ ଗାଡ଼ି କିଣା ହେଲା ସେଇ ଟାଇମ୍ରେ ବି ପଇସା ମାଗିଛନ୍ତି ସେମାନେ। ଆଉ ପଇସା ତ ମୁଁ ଘରେ ବି କହିଛି, ମାରାପିଟା ବି କରନ୍ତି, ଟାଣି ଟୁଣି ଆଣନ୍ତି। ତାଙ୍କ ହଜବେଣ୍ଡର ଯେଉଁ ଅଲଗା ଝିଅ ସହିତ ସମ୍ପର୍କ ଥିଲା, ମୁଁ ସେ କଥା ଜଣେଇବାରୁ ମୋତେ ଆହୁରି ଟର୍ଚର କଲେ। ଖାଇବାକୁ ବି ବହୁତ ପ୍ରୋବ୍ଲେମ୍ କରନ୍ତି। ତାପରେ ଯେଉଁ ଝିଅ ସହିତ ସମ୍ପର୍କ ଯେଉଁଗୁଡ଼ା କହିଲି, ସେମାନେ ମୋତେ ଆହୁରି ଗାଳି ଦେଲେ। ଘରେ ଯେହେତୁ ମୁଁ ଜଣେଇଲି, ସେମାନେ ମୋତେ ଆହୁରି ଟର୍ଚର କଲେ। ଏଭଳି ଅଭିଯୋଗରେ ମୁଁ ଅତ୍ୟନ୍ତ ମର୍ମାହତ, ଦୁଃଖିତ ଏବଂ ଆଶ୍ଚର୍ଯ୍ୟଚକିତ। ପୁଅ ବୋହୁ ବୋଥ୍ ଆର୍ ଆଡଲ୍ଟ, ସେମାନେ କମ୍ପାଟେବୁଲ ଲାଇଫ ରହିବେ କି ନ ରହିବେ ତାଙ୍କ ଉପରେ ନିର୍ଭର କରେ। ଡାଉରୀ କଥା ତ ସେ ଗୋଟେ ବହୁତ ବଡ଼ କଥା, ମୁଁ ଏ ସଂକ୍ରାନ୍ତ ସମ୍ପୂର୍ଣ୍ଣ ଭିତ୍ତିହୀନ। ଏଥିରେ ବେସ୍ଲେସ୍ ନିଜକୁ ରକ୍ଷା କରିବା ପାଇଁ ଗଣମାଧ୍ୟମରେ ହେଉ ବା ଯେକୌଣସି ହେଉ ତାକୁ ପଚାରିଲେ ନିଶ୍ଚୟ କହିବେ ଯେ ଏସବୁ କଥା ଭିତ୍ତିହୀନ। କିନ୍ତୁ ମୋ ପାଖରେ ତଥ୍ୟ ଭିତ୍ତିକ ପ୍ରମାଣ ରହିଛି ଯେଉଁଟାକି ମୁଁ କୋର୍ଟରେ ମଧ୍ୟ ଉପସ୍ଥାପନ କରିପାରିବି ଏବଂ ମୁଁ ଚାହୁଁଛି ମୋ ଝିଅଟା ନ୍ୟାୟ ପାଉ। ସେଭଳି ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି ରାଜା ଘରକଳି। 2019 ବଲାଙ୍ଗୀର ବିଜେଡି ବିଧାୟକ ପ୍ରାର୍ଥୀ ଅର୍କେଶ ନାରାୟଣ ସିଂହଦେଓଙ୍କ ନାଁରେ ପତ୍ନୀ ଅଦ୍ରିଜା ସିଂହଦେଓ ଆଣିଛନ୍ତି ନିର୍ଯାତନା ଅଭିଯୋଗ। ଏଣେ ଅଦ୍ରିଜା ଥାନାର ଦ୍ୱାରସ୍ଥ ହେବା ପରେ ଜବାବରେ କିଛି ଭିଡ଼ିଓ ପ୍ରମାଣ ଦେବା ସହ ବୋଲଟା ସମ୍ପତ୍ତି ଲୋଭ ଅଭିଯୋଗ ଆଣିଛନ୍ତି ଅର୍କେଶ। ଆପଣ ରହୁଛନ୍ତି ଘର ଭିତରେ, ମୋ ଘରେ ରହୁଛନ୍ତି, ଆପଣଙ୍କ ବାପା ରହୁଛନ୍ତି, ଆପଣଙ୍କ ଭଉଣୀ ରହୁଛନ୍ତି, କିନ୍ତୁ ଆପଣଙ୍କ ଷ୍ଟାଫ୍ ବି 5-6 ଜଣ ରହୁଛି ସେ ଘର ଭିତରେ। ବଟ୍ ଆପଣ ସେ ଘର ଭିତରେ ସାହାରନପୁର ଆଉ ଅନ୍ୟ ଅନ୍ୟ ଗୁଣ୍ଡାମାନଙ୍କୁ ଆଣିକି କନଷ୍ଟ୍ରକ୍ସନ୍ କରିପାରିବେ ନାହିଁ, ତାଙ୍କୁ ଭିତରେ ରଖିପାରିବେ ନାହିଁ। ସେତିକି କଥା କହିଲା ବେଳେ ସେ ମନା କଲେ, ମୋତେ ଯାହା ମୁଁ ଚାହିଁବି ସେଇଟା କରିବି। ବିଜେଡି ହେଭିୱେଟ୍ଙ୍କ ବିରୋଧରେ ଯୌତୁକ ନିର୍ଯାତନା ଅଭିଯୋଗ ପରେ ମହିଳା ସମ୍ମାନ କଥା ଉଠାଇ ସରକାରଙ୍କୁ ପ୍ରଶ୍ନ କରିଛି ବିଜେପି। ବିଜେପିର ପ୍ରଶ୍ନ, ଏ ବାବଦରେ ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ତ, କାହିଁକି କାର୍ଯ୍ୟାନୁଷ୍ଠାନ ହେଉନି? ଏ ପ୍ରଶ୍ନର ଜବାବ ରଖିଛି ବିଜେଡି। ନବୀନ ପଟ୍ଟନାୟକ ମାଙ୍କୁ ସମ୍ମାନ, ମହିଳା ସଶକ୍ତିକରଣ, ବିଶେଷ କରି ଉଚ୍ଚ ଶିକ୍ଷିତ ମହିଳା ବୋଲି ଯେଉଁ ଶବ୍ଦ ବିଜୁ ନବୀନ ବାବୁ ଆଜିକା ତାରିଖରେ ଲଗାଉଛନ୍ତି, କିନ୍ତୁ ସତରେ ଯଦି ସମ୍ମାନ ଥାଆନ୍ତା ତାହେଲେ କହିବେ କି, କହିପାରିବେ କି ନବୀନ ବାବୁ? ଏହି 2 ଉଚ୍ଚ ଶିକ୍ଷିତା ମହିଳା ଯଦି ସୋନାଲିକାକୁ ମିଶାଇଯାଏ ତାହେଲେ 3 ଉଚ୍ଚ ଶିକ୍ଷିତା ମହିଳାଙ୍କ ବେଦନାର ତଥା ଅଭିଯୋଗର ନବୀନ ବାବୁଙ୍କ କାନରେ ଏ କଥା ପହଞ୍ଚିଛି ତ? ନାରୀ ସଶକ୍ତିକରଣ ହେବା, ମହିଳାମାନେ ସବୁବେଳେ ଚିଲୁ ମୁଣ୍ଡରେ ଥିଲେ, କିନ୍ତୁ ଆଜି ରାସ୍ତାକୁ ଆସୁଛନ୍ତି, ନିଜ ପେଟ ନିଜେ ଇଏ କରିପାରୁଛନ୍ତି, ପରିବାର ପାଇଁ ମଧ୍ୟ ଗୋଟେ ଭଲ ଇଏ ହେଉଛି ଏବଂ ପରିବାରଟା ସୁଖ ଶାନ୍ତି ଚଳୁଛି। ଏବଂ ସେଥିପାଇଁ ଯେଉଁଟା ଅନ୍ୟାୟ ହେବ, କେବେ ମୁଖ୍ୟମନ୍ତ୍ରୀ କାହାକୁ ଛାଡ଼ିନାହାନ୍ତି, କେବେ ଛାଡ଼ିବାର ନାହିଁ। ବିଜେଡି ମହିଳା ସଶକ୍ତିକରଣ କଥା କହୁଥିବା ବେଳେ ମହିଳାଙ୍କୁ ନ୍ୟାୟ ଦେବାରେ ବିଫଳ ନବୀନ ସରକାର। ଏଫ୍ଆଇଆର୍ 3 ମାସ ପରେ ବି ପୋଲିସ ଚୁପ୍, ଏହା ବିଜେଡିର ମହିଳାଙ୍କୁ ସମ୍ମାନ ନାରା ଉପରେ ସୃଷ୍ଟି କରିଛି ବଡ଼ ପ୍ରଶ୍ନବାଚୀ। ଏଥର ଆଇନ ତା ବାଟରେ ଯାଉଛି ତ? ବାଙ୍କୀରୁ କାହ୍ନୁଚରଣ ବେହେରାଙ୍କ ସହ ଭୁବନେଶ୍ୱରରୁ ସ୍ୱପ୍ନାଞ୍ଜଳି ମହାନ୍ତି ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।